ଏ ଭାଇନା କ'ଣ ଗରମ ହେଉଛି କି? ଝାଳ ବାହାରୁଛି। ଓହୋ କି ଗରମ! କାହିଁକି କ'ଣ କାହିଁକି ଗରମ ହେଉଛି? ଏ ଭାଇନା ଇଏ ଯେତେ ବୟସ ହେଲାଣି ଆପଣ ହିସାବ କରିକି ଦେଖନ୍ତୁ, ପରିବେଶ ପାଇଁ କ'ଣ କରିଛନ୍ତି ଆପଣ? କେତେଟା ଗଛ ଲଗେଇଲେଣି ମ? ଆର ବର୍ଷ ବି ଏମିତି କହିଥିଲେ ଏ ଭାରି ଗରମ ହେଉଛି। ଭାଇନା ହବ, ଇଏ ତ ଆରମ୍ଭ। ଆହୁରି ତ ବହୁତ କିଛି ଦେଖିବାର ଅଛି ଭାଇ। ଭାରି ଖରାପ ଲାଗିବ, ଶୁଣିବାକୁ ପଡ଼ିବ, ସହିବାକୁ ପଡ଼ିବ, ଆଉ ଆମ ସମସ୍ତଙ୍କୁ କିଛି କରିବାକୁ ପଡ଼ିବ। ଭାଇନା ବୁଝିଲଟି? ଏବେ ହେଉଛି ସମୟ। ଏଇ ସମୟ ଯଦି ହାତରୁ ଖସିଗଲା ତାହେଲେ କ'ଣ କହିଲେ ଆଜ୍ଞା? ଏବେ ଗୋଟେ ଭାରି ଭାଇରାଲ ହେଉନି ସୋସିଆଲ ମିଡ଼ିଆରେ? ଆଜ୍ଞା ଆମ ବାପା ଜେଜେ ବାପା ପାଣି ଦେଖିଲେ କେଉଁଠି ନା ନଦୀରେ। ଆମେ କେଉଁଠି ଦେଖିଲୁ ଆଜ୍ଞା? ପୋଖରୀ କି କୂଅରେ। ଆମ ପିଲାମାନେ ଦେଖୁଛନ୍ତି ଆଜ୍ଞା ୱାଟର ବଟଲରେ। ଆଉ ସେ ଦିନ ନ ଆସୁ କି ଆମ ନାତି ଆଉ ଅଣନାତିମାନେ ଏ କ୍ୟାପସୁଲରେ ଯାଇକି କିଣିକି ଆଜ୍ଞା ଢୋକି ଦେବେ ମୋ ଭାଇନା। ବୁଝିଲଟି? ଏବେ ବି ସମୟ ଅଛି, କିଛି କରିବାକୁ ପଡ଼ିବ। ଏମିତି ଖାଲି କହିଲେ ହେବନି ଆହା କି ଗରମ, 44 କାଲି 48, ଏବେ ବା ଦେଖୁନ 50 ତିତଲାଗଡ଼ରେ। ବୁଝିଲଟି ଭାଇନା? ଏମିତି ଫୋରକାଷ୍ଟ କଲେ କିଛି ହେବନି। ଆଉ ତାହେଲେ କ'ଣ କରିବାକୁ ପଡ଼ିବ? ଭାଇନା କିଛି କରିବାକୁ ପଡ଼ିବ ମ। ଏଇ ଯେଉଁ କାର୍ଟାକୁ ଆପଣ ଧୋଇଲା ବେଳେ 100-150 ଲିଟର ଏମିତି ଉଡ଼େଇ ଦେଉଛନ୍ତି। ଆଉ ଘରେ ବଲ ଜଳୁଛି, ଆଉ ଫ୍ୟାନ୍ ଚାଲିଛି, ଏସି ଚାଲିଛି, ଘଣ୍ଟା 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 ଘଣ୍ଟା। ପଇସା ଅଛି ବା, ବିଲ୍ ପେମେଣ୍ଟ କରିବାନି? ଏଇଠି ଭାଇନା ବୁଝିଲଟି? ପଇସା ଥିବ ହେ ଏସି କାମ କରିବନି। ଏମିତି ହବ ଆଜ୍ଞା? ହବନି। ଏସିର ବା ମାନୁଆଲରେ ଲେଖା ହେଇଛି ହାଏଷ୍ଟ 50 ଡିଗ୍ରୀ, 52 ଡିଗ୍ରୀ। ଆଜ୍ଞା 55-56 କ'ଣ ହବଟି? ଏ ଭାଇନା ବୁଝିଲଟି? ଏବେ ବି ସମୟ ଅଛି। ଏଇ ଝାଳ ବୋହି କି ଗରମ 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 ହେଉଛି ନ କହି କିଛି କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଆପଣମାନେ ଭାରି ବୁଦ୍ଧିଆ, ସବୁ ଜାଣିଛନ୍ତି। ଏଇ ଟିକେ ବର୍ଷା ଆସିଗଲେ ପୁଣି ଭୁଲିଯିବା। ବୁଝିଲେଟି ଭାଇନା? ଶୀତ ଆସିବ, ଶୀତ ମାସେ 2 ମାସେ, ଏ 8 ଦିନ 15 ଦିନରେ ଆମେ ଭାରି ଏନ୍ଜୟ କରିବା। ବୁଝିଲଟି? ତାପରେ ପୁଣି ତ ଖାଲି ଗରମ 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 ଗରମ। ଏଇଠି ଭାଇନା ସମୟ ଆସିକି ଘଣ୍ଟି ବଜେଇଲାଣି ମ। କିଛି କରିବାକୁ ପଡ଼ିବ। ଏଇ ଯେଉଁ ଫ୍ଲସ୍ଟାକୁ ମାରିକି 15 ଲିଟର ପାଣି ଉଡ଼େଇ ଦେଉନାହାନ୍ତି, ଆଉ ଚଳିବନି ମ। ଏ ଭାବିବାକୁ ପଡ଼ିବ। ବୁଝିଲ ଭାଇନା? ପୁଣି କଥା ହେବା। ରହିଲି, ଜୟ ଜଗନ୍ନାଥ।